ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଦିଆଗଲା କରୋନା ଟୀକା। ଏହାକୁ ଆଜି ଉପଜିଲ୍ଲାପାଳ ଇଞ୍ଜିନିୟର ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବରେ ରହି ଆରମ୍ଭ କରିଥିଲେ। ପ୍ରଥମେ ମୁଖ୍ୟ ଚିକିତ୍ସା ଅଧିକାରୀ ରତ୍ନାକର ସାମଲ ନେଇଥିଲେ ଟୀକା। ସେହିପରି ଭୁବନ ମେଡିକାଲରେ ଦିଆଗଲା କୋଭାସିଡଲ କରୋନା ଟୀକା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଗଧାଡ଼ିର କରୋନା ଯୋଦ୍ଧା ସଫେଇ କର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରଙ୍କ ପାଇଁ ପ୍ରଦାନ କରାଯାଇଛି। କୋଭାସିଡଲ ଟିକା ଡୋଜ୍ ପ୍ରଥମ ଥର ପ୍ରଦାନ କରାଯାଇଛି, ପରେ ସେମାନଙ୍କୁ 4 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।